ଶ୍ରୀମୟୀଙ୍କ ପରେ ଚର୍ଚ୍ଚାରେ ବିଜେଡି ନେତ୍ରୀ ଏଲିନା ଦାସ। ଦୁଇ ନେତ୍ରୀଙ୍କ ପୋଷ୍ଟକୁ ନେଇ ବିଜେଡିରେ କମ୍ପନ। ବିଜେଡିରେ କଟା ଘାରେ ଚୂନ ଦେଉଛନ୍ତି ଦୁଇ ନେତ୍ରୀ। ନୂଆପଡ଼ାରେ ଶଙ୍ଖ ଶୁଭିଲାନି। ମୋହନ ମାଝୀ ଓ ମନମୋହନ ସାମଲଙ୍କ ନେତୃତ୍ୱରେ ନୂଆପଡ଼ାରେ ପଦ୍ମ ଫୁଟିଲା। ବିଜେପିର ମିଶନ ସଫଳ ହେଲା। ବିଜେପିର ନେତାମାନେ ଯେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ତାର ଫଳ ପାଇଛନ୍ତି। ହେଲେ ବିଜେଡିର ବିପର୍ଯ୍ୟୟ ଏବେ ଦଳ ଭିତରେ ଓ ବାହାରେ ଅନେକ ଚର୍ଚ୍ଚା ଓ ଆଲୋଚନା ସୃଷ୍ଟି କରିଛି। ଦଳର ନେତାଙ୍କୁ ଏଥିପାଇଁ ଦାୟୀ କରାଯାଉଥିବା ବେଳେ ସାମ୍ନାକୁ ଆସି ଦଳ ପାଇଁ ପୋଷ୍ଟ କରି ଚର୍ଚ୍ଚାରେ ବିଜେଡି ନେତ୍ରୀ ଏଲିନା ଦାସ। ସୋସିଆଲ ମିଡିଆରେ ପାଣ୍ଡିଆନ ଓ ଦଳର କିଛି ନେତାଙ୍କୁ ଟାର୍ଗେଟ କଲା ଭଳି ପୋଷ୍ଟ କରି ଏବେ ବିଜେଡି ଭିତରେ ରାଜନୀତିକୁ ସରଗରମ କରିଛନ୍ତି ଏଲିନା ଦାସ ଓ ଶ୍ରୀମୟୀ ମିଶ୍ର। ପରାଜୟ ପରେ ସୋସିଆଲ ମିଡିଆରେ ସମାଲୋଚନା ପରେ ସମାଲୋଚନାର ସାମ୍ନା କରୁଛି ବିଜୁ ଜନତା ଦଳ। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ବାରମ୍ବାର ନିଜ ପୋଷ୍ଟରେ ସମାଲୋଚନାର ତୀର ମାରୁଛନ୍ତି। ଆଉ ତାଙ୍କ ରାସ୍ତା ଆପଣେଇଛନ୍ତି ବିଜେଡିର ଚର୍ଚ୍ଚିତ ନେତ୍ରୀ ଏଲିନା ଦାସ। ଏବେ ଶ୍ରୀମୟୀଙ୍କ ସମାଲୋଚନାର ତାଳରେ ତାଳ ମିଳାଇଛନ୍ତି ଏହି ମହିଳା ନେତ୍ରୀ। ଦଳ ଭିତରୁ ନିଜ ବରିଷ୍ଠ ନେତାଙ୍କୁ କଟାକ୍ଷ କରିବାକୁ ପଛାଉନାହାନ୍ତି ଏଲିନା ଦାସ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ କଡା ଭାଷାରେ ସମାଲୋଚନା କରି ଲେଖିଛନ୍ତି ଯେ ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ ପ୍ରମାଣିତ ହେଲା। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହୋଇଛି। ଅନାମ ବାବୁଙ୍କ ମାନ ମହତକୁ ପୁଣି ଥରେ ମାଟିରେ ପକାଇ ଦେଇଛନ୍ତି ଘର ଜ୍ୱାଇଁ, ଯାହାଙ୍କୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦି ଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଆଉ କେତେ ଦିନ ଏମିତି ମାନ ମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ? ସେ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ତାଙ୍କ ଆକଳନ ସତ ହୋଇଛି। ଯାହା ଅନୁମାନ କରିଥିଲେ ସେଇଆ ହେଲା। ଶେଷରେ ବିଜେଡିର ପ୍ରାର୍ଥୀ ନୂଆପଡ଼ାରେ ପରାଜିତ ହେଲେ। ଆଉ ଜାଣିଶୁଣି ଏସବୁ ଷଡ଼ଯନ୍ତ୍ର ରଚନା କରିଥିଲେ VK ପାଣ୍ଡିଆନ। ନବୀନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ VK ପାଣ୍ଡିଆନ ଓ ନିଜ ଚକ୍ରାନ୍ତରେ ସଫଳ ମଧ୍ୟ ହୋଇଥିଲେ। ଏଲିନା ଦାସ ବି ଏକ ଭିଡିଓ ଛାଡ଼ି ବିଜେଡିର ପରାଜୟ ପାଇଁ ବରିଷ୍ଠ ନେତାଙ୍କୁ ନିଶାନା କରିଛନ୍ତି। ଭିଡିଓରେ ବବି ଦାସ ଓ ଦେବୀ ମିଶ୍ର କୋଳାକୋଳି ଏବଂ ଅରୁଣ ସାହୁ ରୋଷେଇ କରୁଥିବାର ଭିଡିଓ ପୋଷ୍ଟ କରି ଏଲିନା ଲେଖିଛନ୍ତି, ଏ କୋଳାକୋଳି ଥିଲା କ'ଣ ପାଇଁ? ଜିତାଇବା ପାଇଁ ନା ହରେଇବା ପାଇଁ? ଜାଣିଥିଲ ନା ଜାଣି ଅଜଣା ହେଉଥିଲ? ନିଜ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଜଣେ ଜନନାୟକ ତଥା ଅଭୁଲା ବ୍ୟକ୍ତିତ୍ୱଙ୍କୁ ପ୍ରଚାର ପଡ଼ିଆକୁ ଓହ୍ଲାଇ ଲୋକ ହସା କଲ। ଏହି ବୟସରେ ଜଣେ ବିଶେଷ ବ୍ୟକ୍ତିତ୍ୱକୁ ମାନସିକ ଓ ଶାରୀରିକ ଚାପ ଦେଇ କି ଲାଭ ପାଇଲ? ଦଳରେ ରହି ଏମିତି କିଛି ପୋଷ୍ଟ କରି ଦଳରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଆଉ ତାଙ୍କରି ମାର୍ଗରେ ଏବେ ଏଲିନା ଦାସ ବିନା ଡରରେ ବିଜେଡିର ନେତାଙ୍କ ପାଇଁ ଏଭଳି ପୋଷ୍ଟ କରୁଛନ୍ତି। ତେବେ ଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବିଜେଡି ତାହା ଦେଖିବାକୁ ବାକି ରହିଲା।